ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ଛତ୍ରପୁରରେ ଏକ ସମ୍ମିଳନୀରେ ଜିଲ୍ଲାପାଳ ରେଡ୍ ଜୋନ୍ ଓ ଗ୍ରୀନ୍ ଜୋନ୍ ବିଷୟରେ ଏକ ରିପୋର୍ଟ ତିଆରି କରିଥିବା ସୂଚନା ଦେବା ସହ ଗଞ୍ଜାମ ଜିଲ୍ଲାରେ କୋଭିଡ୍ ଟେଷ୍ଟ ସଂଖ୍ୟା ବଢ଼ାଇ ଦିଆଯାଇଛି ଏବଂ ଅନ୍ୟାନ୍ୟ ରୋଗୀଙ୍କ ପାଇଁ ଆମେ ଟେଲି ମେଡିସିନ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। କରୋନାର ଦ୍ରୁତ ଅଭିବୃଦ୍ଧି ସହ ସୁସ୍ଥ ବି ଅଧିକ ହେଉଥିବା ଦେଖାଦେଇଛି। ଅଶ୍ୱିନୀ ଓ ହାଇଟେକ୍ ହସ୍ପିଟାଲରେ ତାଙ୍କୁ ଆରମ୍ଭ କରିବାକୁ ଯାଉଛନ୍ତି। ଏହା ସହ ବ୍ରହ୍ମପୁର ଏମ୍କେସିଜିରେ 100 ସର୍ଜରୀର ଆଉ ଏକ ବ୍ୟବସ୍ଥା କରାଯାଇଥିବା ସୂଚନା ଦେବା ସହ ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ଭୂତାଣୁକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ବୋଲି ସୂଚନା ପ୍ରଦାନ କରିଛନ୍ତି। ସେ ସ୍କ୍ରିନିଂ ଦ୍ୱାରା ଯେତିକି ଲୋକ ସିମ୍ପ୍ଟୋମେଟିକ୍ ଏବଂ କୋମର୍ବିଡ୍ ଲୋକ ବାହାରୁଛନ୍ତି ତାଙ୍କ ଉପରେ ନଜର ରଖିକି ତାଙ୍କ ଟେଷ୍ଟିଂ ଆମେ କରିଛୁ। ବର୍ତ୍ତମାନ ଆମର ଟେଷ୍ଟିଂ ସଂଖ୍ୟା ବହୁତ ବଢ଼ିଯାଇଛି। ୟା ସହିତ ଯେଉଁ ଲୋକମାନଙ୍କର କୋମର୍ବିଡ୍ ଲୋକ ଅଛନ୍ତି ତାଙ୍କୁ ଆମେ ପ୍ରପର୍ ତାଙ୍କ ଭିତରେ ଆୱେର୍ନେସ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ସେଥିପାଇଁ ଜୁମ୍ ମିଟିଂ, ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିମେଡ଼ିସିନ୍ ୟା ମାଧ୍ୟମରେ ତାଙ୍କୁ କୋଭିଡ୍ ବିଷୟରେ ଆମେ ସଚେତନ କରିଛୁ। ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ, ଲୋକମାନଙ୍କୁ କେମିତି ସଚେତନ କରିବେ, ୟା ସହିତ କେମିତି ଏନ୍ଫୋର୍ସମେଣ୍ଟ ମଧ୍ୟ କେମିତି ଆମେ ଜୋରରେ କରିବୁ, ତ ତାକୁ ନେଇକି ଇନଫେକ୍ସନକୁ ରୋକିବା ପାଇଁ ଆମର ଚେଷ୍ଟା ଚାଲିଛି। ବର୍ତ୍ତମାନ ଗଞ୍ଜାମରେ ସିନ୍ସ ଗତ ସପ୍ତାହ ଠାରୁ ଯେଉଁ କେସେସ୍ ସଂଖ୍ୟା ଅଛି ଟିକେ କମ୍ ହେଉଛି। ଆମର ଯେଉଁ ଡେଥ୍ ରେଟ୍ ବି ଥିଲା ଯେଉଁ ଆଗରୁ 1% ଥିଲା ସେ 0.8% ହୋଇଯାଇଛି। ଆମର ରିକଭରି ରେଟ୍ ଯେଉଁ 58% ଥିଲା ଏବେ 64% ପର୍ଯ୍ୟନ୍ତ ବଢ଼ିଯାଇଛି। ଗଞ୍ଜାମର ହାଇଏଷ୍ଟ ରିକଭରି ହେଉଛି ଆପଣ ସମସ୍ତେ ଜାଣିଛନ୍ତି। ଆଉ ଭବିଷ୍ୟତରେ ବି ଅଧିକାଧିକ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଅଶ୍ୱିନୀ ହସ୍ପିଟାଲ 2 ଦିନ ଭିତରେ ଆରମ୍ଭ ହେବ। ଏମ୍କେସିଜି ମେଡିସିନ୍ରେ ବି ଗୋଟେ 150 ବେଡ୍ର ସୁବିଧା 3 ଦିନ ଭିତରେ ଆରମ୍ଭ ହେବ। ତ ଏହା ଯୋଗୁଁ ଗଞ୍ଜାମର ଇନଫ୍ରାଷ୍ଟ୍ରକ୍ଚର ସ୍ପେଶାଲି କୋଭିଡ୍କୁ ନେଇକି ବହୁତ ଭଲ ରହିବ। ଆଉ ପେସେଣ୍ଟମାନଙ୍କୁ ଆମେ ସ୍ୱାସ୍ଥ୍ୟ ପାଇଁ ସୁବିଧା ଦେଇଛୁ। ଡାକ୍ତରମାନେ ଆସିଲେଣି? ହଁ, ଡାକ୍ତରମାନେ ମଧ୍ୟ ଆସିଛନ୍ତି। ଅର୍ ଅଶ୍ୱିନୀ ହସ୍ପିଟାଲ ଦେନ୍ ହାଇଟେକ୍ ହସ୍ପିଟାଲ ଏ ବି ତାଙ୍କର କାମ ଆରମ୍ଭ କରିଛନ୍ତି। ତ ନିଶ୍ଚୟ ଗଞ୍ଜାମର ଯେଉଁ ସଂଖ୍ୟା ଅଛି ପେସେଣ୍ଟ ସଂଖ୍ୟା ସର୍ବାଧିକ ରହୁଛି, ଯେହେତୁ ଏଠି ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ବି ଫେରିଛନ୍ତି, ତ ତାକୁ ନେଇକି ଏକ ବ୍ୟାପକ ବ୍ୟବସ୍ଥା ଗାଁ ଲେଭେଲରୁ ୱାର୍ଡ ଲେଭେଲ ପର୍ଯ୍ୟନ୍ତ ଅର୍ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ କରିବା ପାଇଁ ଆମର। ଆଜି ରାଜ୍ୟରେ ସର୍ବାଧିକ 1068 ଜଣ ପଜିଟିଭ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 245 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 36 ଜଣ କରୋନା ଯୋଦ୍ଧା ଥିବାବେଳେ ବାହାରୁ ଆସିଥିବା 3 ଜଣ ଓ ଲୋକାଲ କଣ୍ଟାକ୍ଟ 206 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 9746 ଜଣ ପଜିଟିଭ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 6303 ସୁସ୍ଥ ହୋଇଥିବା ସ୍ଥଳେ ଆକ୍ଟିଭ କେସ୍ 3357 ଥିବା ଜଣାପଡ଼ିଛି ଓ 86 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 6 ଜଣ ବାହାରିଥିବା ସ୍ଥଳେ 67 ଜଣଙ୍କ ଲୋକାଲ କଣ୍ଟାକ୍ଟ ପଜିଟିଭ ଚିହ୍ନଟ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାରେ 1 ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ବ୍ରହ୍ମପୁର ଆମ୍ବ ମାର୍କେଟ ସ୍ଥିତ କମଳା ଫିଲିଂ ଷ୍ଟେସନ ବା ପେଟ୍ରୋଲ ଟାଙ୍କିରେ ଅବ୍ୟବସ୍ଥା ହୋଇଥିବା ଖବର ପାଇ ଆଜି ବ୍ରହ୍ମପୁର ତହସିଲଦାର ଚଢ଼ାଉ କରିଥିଲେ ଏବଂ ପେଟ୍ରୋଲ ଟାଙ୍କିର ମାପ ଓ ଓଜନକୁ ନେଇ ତଦନ୍ତ କରିବା ସହ 5000 ଟଙ୍କା ଜୋରିମାନା ଆଦାୟ ହୋଇଥିବା ନେଇ ତହସିଲଦାର ଓ ସହକାରୀ ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। ଆଜି ପ୍ରଶାସନ ପକ୍ଷରୁ ଅମାନିଆ ଦୋକାନୀମାନଙ୍କ ଉପରେ ଚଢ଼ାଉ କରି ହନୁମାନ ବଜାର ଏକ ଦୋକାନ ସିଲ୍ କରିଥିବା ବେଳେ ବଡ଼ବଜାର ଅନ୍ତର୍ଗତ ଖାସ୍ପା ସାହିରେ ଏକ ଷ୍ଟେସନାରୀ ଦୋକାନକୁ ସିଲ୍ କରିଲେ ଜିଲ୍ଲା ପ୍ରଶାସନ। ସିଲ୍ କରୁଥିବା ବେଳେ ଉକ୍ତ ଦୋକାନୀ ମାଲିକ ଗୋବିନ୍ଦ ନାୟକ ତହସିଲଦାର ଏବଂ ସହକାରୀ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ସହ ଯୁକ୍ତିତର୍କ କରିଥିଲେ, ଫଳରେ ପରିସ୍ଥିତି ଅଣାୟତ ହେବାରୁ ବଡ଼ବଜାର ଥାନା ଅଧିକାରୀ ପହଞ୍ଚି ଦୋକାନକୁ ତାଗିଦ କରିବା ସହ ପ୍ରଶାସନର କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ। ଖବର ଆସିବା ବେଳକୁ ଦୋକାନ ସିଲ୍ ହୋଇଥିବା ସୂଚନା ମିଳିଛି। ଆଜି ପୁଣି ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଗଣପତି ନଗର ବାସିନ୍ଦା ସ୍ୱର୍ଗତ ବସନ୍ତ କୁମାର ସାହୁଙ୍କ ଶୋକାକୁଳ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗର ପ୍ରତିଶ୍ରତି ପ୍ରଦାନ କରିବା ସହ କୌଣସି ଅସୁବିଧା ହେଲେ ବ୍ୟକ୍ତିଗତ ଭାବରେ ମୋତେ ଫୋନ୍ କରି ଜଣାଇବାକୁ ସ୍ୱର୍ଗତ ବସନ୍ତଙ୍କ ପରିବାରକୁ କହିଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।